ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲିଙ୍କର ଏକ ଭିଡିଓ ଭାଇରାଲ ହେଉଛି। ଏହାକୁ ବିରାଟଙ୍କ ନୋଟବୁକ୍ ସେଲିବ୍ରେସନ୍ ବୋଲି କୁହାଯାଉଛି। ଗତକାଲି ହାଇଦ୍ରାବାଦରେ ଖେଳାଯାଇଥିବା ଭାରତ ୱେଷ୍ଟଇଣ୍ଡିଜ୍ T20 ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରିଥିଲେ କୋହଲି। କେସ୍ରିକ୍ ୱିଲିୟମ୍ସଙ୍କ ଏକ ଓଭରରେ ଚୌକା ଆଉ ଛକା ମାରିବା ପରେ କୋହଲି ରସିଦ୍ କାଟିବା ଅନ୍ଦାଜରେ ସେଲିବ୍ରେସନ୍ କରିଥିଲେ, ଯାହାକୁ କି ନୋଟବୁକ୍ ସେଲିବ୍ରେସନ୍ ବୋଲି କୁହାଯାଉଛି। ୱିଲିୟମ୍ସଙ୍କ ବଲ୍ରେ ଛକା ମାରି ତାଙ୍କରି ଅନ୍ଦାଜରେ ସେଲିବ୍ରେଟ୍ କରିଥିବା ଦେଖିବାକୁ ମିଳିଥିଲା। ଏବେ ଦେଖିନିଅନ୍ତୁ କୋହଲିଙ୍କ ସେହି ମସ୍ତ ଅନ୍ଦାଜ। ୱିଲିୟମ୍ସଙ୍କ ଓଭରର ଦ୍ୱିତୀୟ ବଲ୍ରେ ଭାରତୀୟ କ୍ୟାପ୍ଟେନ୍ ଚୌକା ଲଗାଇଥିଲେ। ତା ପର ବଲ୍ ୱିଲିୟମ୍ସ ୟକର ପକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏହାକୁ ଫୁଲ୍ଟସ୍ରେ କନଭର୍ଟ କରି କୋହଲି ଛକା ମାରିଥିଲେ। ଯେତେବେଳେ ବଲ୍ ସୀମାରେଖା ବାହାରକୁ ପଳାଇବାର କୋହଲି ଦେଖିଥିଲେ, ସେ ୱିଲିୟମ୍ସଙ୍କୁ ଇସାରା କରି ନିଜ ହାତ ଟ୍ରାଉଜର୍ର ପକେଟ୍ରେ ପୁରାଇଥିଲେ ଏବଂ ତାକୁ ନୋଟବୁକ୍ କରି କିଛି ଲେଖିବାକୁ ଆରମ୍ଭ କରିଥିଲେ। ବିରାଟଙ୍କ ଆକ୍ସନ୍ ଏମିତି ଥିଲା ଯେମିତିକି ସେ କାହାର ରସିଦ୍ କାଟୁଥିଲେ। କୋହଲିଙ୍କ କହିବା ଅନୁଯାୟୀ କେସ୍ରିକ୍ ୱିଲିୟମ୍ସ 2017ରେ ଜାମାଇକା T20 ମ୍ୟାଚ୍ରେ ତାଙ୍କୁ ଆଉଟ୍ କରିବା ପରେ ଏମିତି ହିଁ ସେଲିବ୍ରେସନ୍ କରିଥିଲେ। ସେ ଏହି କଥାକୁ ଭୁଲି ନଥିଲେ। ସେପଟେ ୱେଷ୍ଟଇଣ୍ଡିଜ୍ କ୍ୟାପ୍ଟେନ୍ କିରନ୍ ପୋଲାର୍ ବିରାଟଙ୍କୁ ପ୍ରଶଂସା କରିବା ସହିତ ତାଙ୍କୁ ଜଣେ ମହାନ ଖେଳାଳି ଏବଂ ଏବେ ସେ ଫର୍ମରେ ଥିବା କଥା କହିଛନ୍ତି। ଏହାକୁ ବିରାଟଙ୍କର ସବୁଠାରୁ ଭଲ ପ୍ରଦର୍ଶନ ବୋଲି କୁହାଯାଉଛି। ସେ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଛନ୍ତି। ବିରାଟ କୋହଲି ମାତ୍ର 50 ବଲ୍ରୁ 6 ଚୌକା ଏବଂ 6ଟି ଛକା ସହ 94 ରନ୍ କରି ଭାରତକୁ ଜିତାଇବାରେ ସଫଳ ହୋଇଛନ୍ତି। ଏହା ସହ T20 ମ୍ୟାଚ୍ରେ କୋହଲି ତାଙ୍କର ସର୍ବୋଚ୍ଚ ସ୍କୋର ହାସଲ କରିଛନ୍ତି। ଭାରତୀୟ ଟିମ୍ 208 ରନ୍ର ବିଜୟ ଲକ୍ଷ୍ୟକୁ 8ଟି ବଲ୍ ବାକି ଥାଇ ହାସଲ କରିନେଇଥିଲା। ବିରାଟଙ୍କ ଆକ୍ସନ୍ରୁ ଜଣାପଡ଼ୁଥିଲା ସତେ ଯେମିତି ସେ ଟିମ୍କୁ ଜିତାଇବା ପାଇଁ ସଂକଳ୍ପବଦ୍ଧ ଥିଲେ। ସେ ନିଜର ପୁରା ଜୋର୍ ଲଗାଇ ଦେଇଥିବା ଦେଖିବାକୁ ମିଳିଥିଲା। ଏହା ତାଙ୍କ T20 କ୍ୟାରିୟର୍ର 23ତମ ଅର୍ଦ୍ଧଶତକ ଥିଲା। 13ତମ ଓଭର ମଝିରେ ବିରାଟ ଓ କେସ୍ରିକ୍ ୱିଲିୟମ୍ସଙ୍କ ମଧ୍ୟରେ ଟକ୍କର ହୋଇଥିଲା। ବିରାଟ ଏଥିରେ ଖୁବ୍ ରାଗି ଯାଇଥିବାର ଦେଖିବାକୁ ମିଳିଥିଲା। ବିରାଟ ଏହି ଖେଳରେ ନିଜର ପ୍ରଦର୍ଶନ ସହିତ ନିଜର ଆକ୍ସନ୍ ଦ୍ୱାରା ନିଜ ପ୍ରଶଂସକଙ୍କର ହୃଦୟ ଜିତିଥିଲେ। ଏହି ମ୍ୟାଚ୍ରେ ଭାରତ 6 ୱିକେଟ୍ରେ ବିଜୟୀ ହୋଇଥିଲା। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦ୍ୱିତୀୟ T20 ମ୍ୟାଚ୍ 8 ଡିସେମ୍ବର ରବିବାର ଦିନ ତିରୁଅନନ୍ତପୁରମ୍‌ରେ ଖେଳାଯିବ। ବ୍ୟୁରୋ ରିପୋର୍ଟ, DTV ଓଡ଼ିଆ।